मंगलम भगवान विष्णु मंगलम मधुसूदन मंगलम पुंडरीकाक्ष मंगलम गरुड़ध्वज। जय जगन्नाथ। प्रिय दर्शक बंधु, आम डी टीवी ओडिया चैनल तरफ आपण मानक समस्त सुस्वागत। दर्शक बंधु, प्रकृत रे ए संसार रे सर्वश्रेष्ठ मंगलकर्ता हेउछंती महाप्रभु। तांक व्यतीत जीवर मंगल कामना करिबा ए संसार रे आउ केही मिलंतिनी। सर्वश्रेष्ठ मंगल कामनाकर्ता महाप्रभु, आउ सी देखा दियंती केउ भावरे ना जणे गुरु रूपरे। सेतिपई कुआ जाय ना एनेई गुरु भगवान से नुहे मनुष्य समान। एही परिप्रेक्षीरे कथाटीए जणे राजांक पाखरे जणे गुरु प्रत्येदिन तांकर पिलामानंकु शिक्षा प्रदान करिबाकु जाउछन्ति। राजांकर अनेक राणी अनेक संतान मध्य, तेणु सेमानंकु उपयुक्त शिक्षा दीक्षार परिपूर्ण करैबा पई जणे गृह शिक्षक से रखिछन्ति। एवं गृह शिक्षक जणक जणे भल पंडित मध्य, पंडित से दिन पाठकर पिलामानंकु पढ़ौछन्ति। राजांक मनकु माने एमिति गोटे चिंता आसिला जे मु प्रकृतरे जो गृह शिक्षक रखिछि बा पंडितंकु रखिछि सी तांकु पढ़ौछन्ति केमिति ठीक भाबरे पढ़ौछन्ति कि एमिति खाली आसिकि मासकु मास हात सफाई करिकि जाउछन्ति। तांकु टिके परीक्षा करिबा, आज्ञा परीक्षा करिबा नितांत आवश्यक, लक्ष्य रखिबा नितांत आवश्यक। राजा दिने लुचिकी जाए गोटे कणरे रहिले, देखिले पंडित पिलामानंकु पढ़ौछन्ति। पढ़ेबा भितरे गोटे शब्द अछि, से कहउछन्ति पिलामाने मन देई पाठ पढ़। आमर जो कथा नथाय मधुसूदन लिखिनथिले मन देई पाठ पढ़िबी कालिया घोड़ा रे चढ़िबी। आम पिलामानंकु भारी बड़ पाटी सार कहे बड़ पाटी पढ़, बड़ पाटी पढ़। ये पंडित पढ़ाऊँच मन देकि पाठ पढ़व, आ मन दे पाठ पढ़ले तुम्हें पंडित हब। पंडित स्थान राजा बहु ऊर्धरे, राजा सिना पूजा पाए आपणा देश, कवि पूजा पाए देश विदेश। तेणु तुम्हें भल पंडित हेले भल ज्ञानी हेले गच्छ अगरे रही बसिले भी तुमको खाद्य मिल। राजा कहले हे पंडित तो भल पढ़ाऊँच कौन कहले राजा पंडित बड़ हाँ। राजा मन को हजम होलानी, राजा चुपचाप घर मानने उवास को पलैले। राजनगर में बसीगला पर चिंता कले कौन कर कहले पंडित गच्छ अगरे खाद्य, पंडित कहीदी ना गच्छ अगरे बसिले भी खाद्य मिल। तेणु कहला अच्छा हाउ परीक्षा करवा, सांगे सांगे जड़े पठेदेले चपरासी कले जा पंडित को डाक आन। पंडित को आसिकी सरवान कहले आज्ञा पंडित महाशय आपण को महाराज डकई। महाराज डकई आज गोटे भल कथा अच्छी, बड़ बड़िया आग आड़े जीवेनि कि घोड़ार पछ आड़े जीवेनि, जहाँ भी डाकि तो जीवाक पड़ो। जा पहुँचिले आज्ञा हजू अच्छा पंडित बस। पंडित बस तुम्हें पिला अध्ययन कराला बेले कहल पंडित गच्छ अगरे खाद्य, आज्ञा मु कौन कह महते जहाँ आचरती इतरे ताही करती ये तो बहु मुनि ऋषि महामनीषी मान बड़ पुरुष कथा ये मुँह मो मनु कही एक मनर कथा नुहे, बहु जगार यार उल्लेखित अच्छी तेणु बहु जगार ये सब मिले ना। अच्छा पंडित गच्छ अगरे खाद्य पंडित राजा बड़ ना, एक मुकुटिया कहूनी तो समस्ते कहते सबु जगार उदाहरण ना मु सब शुणी सारी आउ कि कह दरकार ना। आप गोटे कम करूँ आज ये आप रुहतु तापर तार विचार हम आप कहे पंडित गच्छ अगरे खाद्य ये बसतु मुझे डाकदेले दि चार जन चपरासी की शुण बर्तमान पंडित को नहीं गोटे अंधारिया कोठरी रखिदब जेमिति संध्या हब लोक न जाणिला भली पंडित को नहीं गोटे जंगलर गच्छ उपरे बांधि दे आसीओ पंडित जेमती कहीं न देखती आउ एमिती बांधिबो
ଯେମିତି ସେ ନିଜେ ସେଥିରୁ ଖସି ନ ଯାଇପାରନ୍ତି। ପଣ୍ଡିତ କହିଲେ ମଲା ମଣିଷ ମାଘ ମାସ ପୁଣି ଶୀତ ଦିନ ଗଛ ଅଗରେ ମୋତେ ବାନ୍ଧିଦେବେ, ହଉ ଯାହା ପ୍ରଭୁଙ୍କ ଇଚ୍ଛା ମୁଁ ଆଉ କ'ଣ କରିବି, ଆଉ ରାଜାଙ୍କ କଥାକୁ ତ କାଟି ହେବନି। ଆଉ ତତ୍କାଳୀନ ଶାସନ ମଧ୍ୟ ରାଜା ମହାରାଜାଙ୍କ ଶାସନ, ଉପାୟ ପାଇଲିନି, ପଣ୍ଡିତଙ୍କୁ ଖାଇବାକୁ ମିଳିନି, କାହିଁକିନା ସେଇଠୁ ଖାଇବା ବନ୍ଦ ହେଇଛି। ଗଛ ଅଗରେ ଖାଦ୍ୟ ତ କହିଛନ୍ତି, ଗଛ ଅଗରେ ବାନ୍ଧିବା କେମିତି ଖାଦ୍ୟ ମିଳୁଛି ଦେଖିବା ଆଉ କ'ଣ। ମନକୁ ସେ କହିବେନି କି ରାଜାଙ୍କଠୁ ପଣ୍ଡିତ ବଡ଼ ବରା, ତାହିଁ ହେଲା ପଣ୍ଡିତ ମନ ଦୁଃଖ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ କ'ଣ ଇଏ ଦଶା, ଯଦି ପ୍ରକୃତ ଏହା ତାହେଲେ ଏ ସଂସାରରୁ ଶିକ୍ଷା ଦୀକ୍ଷାର ଭାବ ହିଁ ଉଠିଯିବ, ପ୍ରଥା ହିଁ ଉଠିଯିବ, ହଉ ତୁମ ଇଚ୍ଛା ଆଉ କ'ଣ କରିବି। ପଣ୍ଡିତଙ୍କର ମନେ ମନେ ଲୁହ ସିଙ୍ଗାଣି ପେଟେ, ସନ୍ଧ୍ୟା ହେଇଗଲା, ଚାରିଜଣ ଧରିଲେ ପଣ୍ଡିତଙ୍କୁ ନେଇ ଚାଲିଲେ, ଗୋଟେ ସବୁଠୁ ମାନେ ନିକାଞ୍ଚନ ଜାଗାକୁ ନେଇ ଗୋଟେ ବଡ଼ ଗଛ ଉପରେ ନେଇ ବାନ୍ଧିଦେଲେ, ଅଗରେ ପୁରା ଭଲକି ବାନ୍ଧିଦେଲେ। ଜଣେ କହୁଛି ଏ ଭଲକି ବାନ୍ଧେ, ରାଜା କହିଛନ୍ତି ଆଉ ଯଦି ଫିଟିଯିବ ଆମ ଚାକିରି ଗଲା, ଚାକିରି ତ ଯିବ ଯିବ, ମୃତ୍ୟୁଦଣ୍ଡ ନିଶ୍ଚିତ, ଜୀବନ ବି ଫେରିପାଇବାନି, ତେଣୁ ଭଲକି ବାନ୍ଧେ। ଭଲକି ଗୋଡ଼ ହାତ ବାନ୍ଧିଦେଲେ, ପଣ୍ଡିତଙ୍କୁ ଟାଙ୍ଗିଦେଲେ, ସେ ଉପରେ ପଣ୍ଡିତ ବିଚାରା କ'ଣ କରିବେ, ଆଉ ଉପାୟ ଶୂନ୍ୟ, କେବଳ ଭଗବାନଙ୍କୁ ଡାକିବା କଥା। ଭୈରବ ସ୍ତୋତ୍ର ଯାହା ପଣ୍ଡିତ ଜାଣିଛନ୍ତି, ଦୁର୍ଗା ସ୍ତୋତ୍ର, ଭୈରବ ସ୍ତୋତ୍ର, ଜଗନ୍ନାଥ ଷ୍ଟକ, ଯାହା ଜାଣିଛନ୍ତି ସେ ତାଙ୍କର ମନ ମନ ଗାଇ ଚାଲେ, ଗାଇ ଚାଲି ଚାଲିକି ଯେତେବେଳେ ଶରୀର ଥଣ୍ଡା ପଡ଼ିଗଲା, ଏଣେ ମାଘ ମାସ ଶୀତ ଜାଡ଼ ଯେ କାହିଁରେ କ'ଣ, ଥରୁଛନ୍ତି ପଣ୍ଡିତ, ହାଡ଼ ଗୁଡ଼ା ସବୁ କିଟିକିଟି ଡାକୁଛି, ଦାନ୍ତ କିଟିକିଟି ଡାକୁଛି, ସବୁ ସେମିତି ନିସ୍ତେଜ ହେଇକି ସେମିତି ଜାଣିଛନ୍ତି, କ'ଣ କରିବେ। ରାତି ଅଧ, ହଠାତ୍ ତଳେ ଦେଖିଲେ କ'ଣ ଗୋଟେ ଖସର ଖସର ଶବ୍ଦ ଶୁଭୁଛି, କ'ଣ ତଳେ କ'ଣ ଖସ ଖସ ଶୁଭୁଛି, ତଳକୁ ଏମିତି ଚାହିଁଲେ, ବନ୍ଧା ତଇଛନ୍ତି ଏମିତି ଚାହୁଁଛନ୍ତି, ଚାହିଁଲା ବେଳକୁ ଦେଖିଲେ ଦୁଇ ଜଣ କ'ଣ କଳି କରୁଛନ୍ତି, କଳି କରୁଛନ୍ତି କ'ଣ ମାନେ କଥାବାର୍ତ୍ତା ହେଉଛନ୍ତି, ଏମିତି ଚାଲିଛି। ଦୁଇ ଜଣ କିଏ ଥିଲେ ନା, ଦୁଇ ଜଣ ଯକ୍ଷ ସେ ଗଛ ମୂଳକୁ ଆସି ପହଞ୍ଚି ଯାଇଛନ୍ତି, ଗଛ ମୂଳେ ପର୍ଯ୍ୟନ୍ତ ତାଙ୍କ ପାଖରେ ଗୋଟେ ବିରାଟ ମାନେ ହାଣ୍ଡିଟେ ଅଛି, ଚିକ୍ଚିକି ମାରୁଛି, ପଣ୍ଡିତ ଦେଖୁଛନ୍ତି ସେଥିରେ ସବୁ ସୁନା ରୂପା ଅଳଙ୍କାର ସବୁ ଭର୍ତ୍ତି ହେଇକି ରହିଛି, ଆଉ ସେ ହାଣ୍ଡିଟି ସୁନା ହାଣ୍ଡିଟା ଚିକ୍ଚିକି ମାରୁଛି, ଏଡ଼ ବଡ଼ ସେ ତାକୁ ଭାଗ ବାଣ୍ଟିବାକୁ ଯେ ଭାଗ ବାଣ୍ଟୁ ବାଣ୍ଟୁ ତାଙ୍କର ଜଣେ କହିଲା, ଯକ୍ଷ ଭାଇ ଆଜି ପ୍ରବଳ ଥଣ୍ଡା ହେଉଛି, ଆଉ ଜଣେ କହୁଛି କହିଲା ଭାଇ ଥଣ୍ଡା ହେବନି, ଏଇଟା ମାଘ ମାସଟା, ମାଘ ମାସରେ ଥଣ୍ଡା ହେବନି ଆଉ କ'ଣ ହେବ, ନା ନାଇଁ ଆରେ ମାଘ ମାସ ବୋଲି ଥଣ୍ଡା ହେଉନି, ବର୍ତ୍ତମାନ ଦେଖୁନ ଟୋପଟେ ମେଘ ପଡ଼ୁଛି, ଇଏ ମେଘ ହେଉଛି ବୋଲି ଥଣ୍ଡା ହେଉଛି। ଜଣେ କହୁଛି ମାଘ ମାସ ଯୋଗୁଁ ଥଣ୍ଡା ହେଉଛି, ଆଉ ଜଣେ କହୁଛି ମେଘ ହେଉଛି ବୋଲି ଥଣ୍ଡା ହେଉଛି। ଏଇ ଯେଉଁ ଦୁଇ ଜଣଙ୍କର ଯୁକ୍ତି ଚାଲିଲା, କେହି କାହା କଥାକୁ ଛାଡ଼ିବାକୁ ନାରାଜ, ସେ ସୁନା ହାଣ୍ଡି ସେଇଠି ଥୁଆ ହେଇଛି, ଦୁଇ ଜଣଙ୍କର ଯୁକ୍ତି ହେଲା, ଯୁକ୍ତିଟା ଏତେ ଜୋର ହେଲା ମାନେ ବାଡ଼ିଆ ପିଟା ପର୍ଯ୍ୟନ୍ତ ହେଲା। ହଠାତ୍ ତାଙ୍କ ନଜର ପଡ଼ିଲା, କହିଲେ ଗୋଟେ କ'ଣ ମଣିଷ ଗନ୍ଧ ଆସୁଛି, ଉପରକୁ ଚାହିଁଦେଲେ, ଉପରକୁ ଦୃଷ୍ଟି ପଡ଼ିଗଲା, ଯେମିତି କହିଲା ରେ ଉପରକୁ ଗୋଟେ ବନ୍ଧା ହେଇଛି ରେ, କହିଲା ହେ ଚାଲ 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 ତାକୁ ରେ, ତୁ କିଏ ରେ, କ'ଣ ତୋତେ ଜମ ଏପର୍ଯ୍ୟନ୍ତ ନେଇନି, ଆଚ୍ଛା ହଉ ଯଦି ତୋତେ ଜମ ନ ଦେଇଛି ତାହେଲେ ତୁ ଗୋଟେ କାମ କରେ, ତୁ ତ ଆମର ଏ ସୁନା ହାଣ୍ଡି ଦେଖିସାରିଲୁଣି, ତେଣୁ ତୁ ଆମ କଥାର ଫଇସଲା କରିଦେ, ଆଉ ଯଦି ଫଇସଲା ନ କରିପାରିବୁ ତୁ ସକାଳ ବହେଲେ କାହିଁ ମରିବୁ କି, ତୋତେ ଜମ ନବା, ଆମେ ଏବେ ତୋତେ ଜମପୁରକୁ ପଠେଇଦେବୁ, ତୁ ଆମ ସୁନା ହାଣ୍ଡି ଦେଖିସାରିଲୁଣି। ମାନେ ଯକ୍ଷ ସିଏ କାହାକୁ ଛାଡ଼ିବା ଲୋକ ନୁହଁ, ସେ କହିଲା ବାପା ମୁଁ କ'ଣ କରିବି, କ'ଣ ମୋତେ କହୁଛ, ନା ଶୁଣ ଏଇ ଯେଉଁ ଥଣ୍ଡା ହେଉଛି ଇଏ କ'ଣ ପାଇଁ ହେଉଛି, ମାଘ ପାଇଁ ହେଉଛି ନା ମେଘ ପାଇଁ ହେଉଛି, ସେ ନା ମାଘ ପାଇଁ ହେଉନି, ଜଣେ କହୁଛି ମାଘ ପାଇଁ ହେଉନି, ଆଉ ଜଣେ କହୁଛି ଆ ନାଇଁ ମେଘ ପାଇଁ ହେଉନି, ମେଘ ପାଇଁ ହେଉଛି। ଏ ଦୁଇ ଜଣଙ୍କର ଚାଲିଲା ଫାଇଟିଂ, ପଣ୍ଡିତେ ଚିନ୍ତା କଲେ ଯକ୍ଷ ମାରନ୍ତୁ କି ସକାଳେ ମରେ, ମରିବା ତ ନିଶ୍ଚିତ, ବଞ୍ଚିବା ତ ଯାହା ଦେହରେ ଜୀବନ ଅଛି ସିଏ ତ ଆଉ ନାହିଁ ହାଡ଼, ତଥାପି ଯଦି ଯାହା ପ୍ରଭୁ କରିବେ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିକି କହିଲା ଶୁଣ, ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଜହିଁ ଶୀତ ହୁଏ ତହିଁ, ଯକ୍ଷଦ୍ୱୟ କଳହ ନ କର, ଉଚିତ କଥା ଯେ ଅଟଇ ମୋର। ଯକ୍ଷ କହିଲେ ଆରେ ସତ କଥା ତ, ମାନେ ପଣ୍ଡିତ ଦେଖନ୍ତୁ କ'ଣ କଲେ, କହିଲେ ମାଘ ମାସ ସକାଶେ ଥଣ୍ଡା ହେଉନି, ମାଘ ମାସ ସକାଶେ ଥଣ୍ଡା ହେବ ଠିକ, କିନ୍ତୁ ଆଜି ଯେଉଁ ଥଣ୍ଡା ହେଉଛି ଇଏ ମାଘ ମାସ ସକାଶେ ହେଉନି। ନା ଆଉ ଜଣେ ଭାବିଲା କହିଲେ ମେଘ ମାସ ସକାଶେ ହେଉଛି, ତାହେଲେ କହିବ ନା ମେଘ ସକାଶେ ବି ହେଉନି, ମାନେ ମେଘ ହେଲେ ମଧ୍ୟ ଥଣ୍ଡା ବି କମିବ, ମେଘ ପରେ ଥଣ୍ଡା ହୁଏ, କିନ୍ତୁ
ଆଜି ଯେଉଁ ଥଣ୍ଡା ହେଉଛି ମାଘର କରାମତି ନୁହଁ କି ମେଘର କରାମତି ନୁହଁ, କରାମତି ହେଉଛି ପବନର। ବାୟୁ ବହେ ଜହି ଶୀତ ହୁଏ ତୟ, ଅର୍ଥ ଯେଉଁ ପବନ ହେଉଛି ଏ ପବନ ସକାଶେ ଥଣ୍ଡାଟି ଅଧିକା ଲାଗୁଛି। ଯକ୍ଷଦ୍ୱୟ ତୁମେ କଳ କରନି, ଯକ୍ଷଙ୍କ ମନକୁ ପାଇଗଲା, କହିଲେ ଯାହା ଠିକ କଥା କହିଲ ଆଉ ଖୋଲିଦେଲେ, ତାଙ୍କୁ ଖୋଲିଦେଲେ। କିଛି ଫଳମୂଳ ପାଖରେ ଥିଲା, କହିଲେ ନିଅ, ତାଙ୍କୁ ଖାଇବାକୁ ଦେଲେ। କହିଲେ ତୁମେ ତ ଜଣେ ପଣ୍ଡିତିଆ ଭଳିଆ ଲାଗୁଛ, ମୁଣ୍ଡିଆଟିଏ ମାରିଲେ। କହିଲେ ଆମ କଥା ମୁତାବକ ଇଏ ଯେଉଁ ସୁନା ହାଣ୍ଡିଟା ତୁମେ ନେଇଯାଅ, ଆମେ ଚାଲିଲୁ। ପେଟ ପୁରା ପଣ୍ଡିତେ ଖାଇଲେ, ସୁନା ହାଣ୍ଡିଟି ଧରି ଯେମିତି ଭୋର ଭୋର ହେଇଛି ଧରିକି ରାଜପୁରୀ ଆଡ଼େ ଦୌଡ଼ିଲେ। ଯେତେବେଳେ ରାଜପୁରୀ ଆଡ଼େ ଦୌଡ଼ିଲେ ଦରବାର ନେଇଗଲା, ପଣ୍ଡିତେ କ'ଣ ଦୌଡ଼ିଛନ୍ତି, ଗୋଟେ କ'ଣ କାଖେଇକି ସାଙ୍ଗେ ସାଙ୍ଗେ ଚାହିଁଦେଲେ, କହିଲେ ଗୋଟେ ସୁନା ହାଣ୍ଡି ଧରିଛି। କହିଲେ ରାଜାଙ୍କୁ ଡାକ, ରାଜାଙ୍କୁ ଡାକ। ରାଜାଙ୍କୁ ଡାକିବେ କ'ଣ, ରାଜା ମାନେ ସକାଳ ଶଯ୍ୟାତ୍ୟାଗ କରୁ କରୁ ଦେଖିଲେ ବାତାୟନ ମୁଖରେ ମାନେ ଝରକା ମୁଖରେ ପଣ୍ଡିତେ କ'ଣ ଗୋଟେ କ'ଣ କାଟିକି କାଖେଇ ରାଜା ଦୌଡ଼ି ଆସିଲେ। କହିଲେ ଘଟଣା କ'ଣ, ମୁହଁ ଧୋଇବାକୁ ଫୁରସତ ନାହିଁ, ଡାକି ବସେଇଲେ। କହିଲେ କ'ଣ ଘଟଣା କ'ଣ, ନା ଆଜ୍ଞା ଆପଣ କହିଥିଲେ ପଣ୍ଡିତମାନଙ୍କର ଗଛ ଘରେ ଖାଦ୍ୟ ମୁଁ କହିଦେଇଥିଲି, ଆଜ୍ଞା ଘଟଣା ଏଇଆ, ସବୁ ସତ କଥା ଜଣେଇଲେ। ରାଜା କହିଲେ ମୋତେ ତୁମେ କ୍ଷମା କର, ପ୍ରକୃତରେ ବିଦ୍ୟା ଏପରି ଏକ ଧନ ଆଉ ଏପରି ଏକ ଜିନିଷ, ଇଏ ସବୁଠାରୁ ହିଁ ଭୂଷଣ ହେଇ ଆମମାନଙ୍କୁ ମିଳିଥାନ୍ତି, ତେଣୁ ମୋତେ କ୍ଷମା କରନ୍ତୁ। ଆଚ୍ଛା ପଣ୍ଡିତ ଆଉ ଟିକିଏ କଥା, ସେଇ କଥା କହିବେ ଯେଉଁ କଥା ଆପଣ କହିଥିଲେ ସେ ଯକ୍ଷ ଦୁଇ ଜଣକୁ, ନା କ'ଣ କହିଥିଲେ ସେ କଥାଟି ଟିକିଏ ମୋତେ କୁହନ୍ତୁ। ନା ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଜହି ଶୀତ ହୁଏ ତହି, ଯକ୍ଷଦ୍ୱୟ କଳହ ନ କର, ଉଚିତ କଥାଏ ଅଟଇ ମୋର। ପଣ୍ଡିତଙ୍କୁ ପ୍ରଣାମ କଲେ ରାଜା, ଏବଂ ସମଗ୍ର ଧନ ସମ୍ପତ୍ତି ଯେଉଁ ହାଣ୍ଡିଟି ଆଣିଥିଲେ ତା ସହିତ ନଗର ରାଜକର୍ମଚାରୀଙ୍କୁ ତାଙ୍କ ସହିତ ପଠାଇ କାଳେ ବାଟରିକି ନେଇଯିବ ପଣ୍ଡିତଙ୍କଠୁ, ତାର ସୁରକ୍ଷାର ସହିତ ତାଙ୍କ ଘରେ ତାଙ୍କୁ ପହଞ୍ଚାଇଲେ। ଦର୍ଶକ ବନ୍ଧୁ କଥା ତ ଏଇଠି ସରିଯାଇଛି, ତେଣୁ ବିଦ୍ୟାକୁ ଆମେ କିଭଳି ସମ୍ମାନ ଦେବା, ବିଦ୍ୟାକୁ କେମିତି ଆମେ ଆଦର କରିବା, କେମିତି ଗ୍ରହଣ କରିବା, ତାହା ଆମମାନଙ୍କ ଉପରେ ନ୍ୟସ୍ତ କରେ। ଜୟ ଜଗନ୍ନାଥ।